ଏ ନୂଆ ପଡ଼ିଆ ଏବଂ ନୂଆ ଜାଗା ଏବଂ ନୂଆ ପରିବେଶ, ସେ ବାବଦରେ ଏବଂ ଆଜି ଯୋଉ ଖେଳ ପରିଚାଳନା କରାଗଲା, ସେ ବାବଦରେ ଆପଣଙ୍କ କ'ଣ ଅନୁଭୂତି, କ'ଣ କିଛି ମତ ମନ୍ତବ୍ୟ ରଖନ୍ତୁ। ହ୍ୟାଲୋ, ବାପୁଜୀ ଯୁବକ ସଂଘ ଟାଙ୍ଗରିଆପାଳ ସମସ୍ତ କର୍ମକର୍ତ୍ତା ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥି ବୃନ୍ଦଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କୁ ଏହି ଚଳିତ ବର୍ଷ ବହୁତ ସୁନ୍ଦର ଭାବରେ ବିତୁ ବୋଲି ମୁଁ ସମସ୍ତ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ତ ଏଇ ଯୋଉ ବାପୁଜୀ ଯୁବକ ସଂଘ ଟାଙ୍ଗରିଆପାଳ ଖୁବ ସୁନ୍ଦର ଭାବରେ ତାର 45ତମ ବାର୍ଷିକ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତାକୁ ଖୁବ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ସେମାନେ ଖୁବ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ଯାହାଫଳରେ କି 48 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ସେଥିରେ ଆମେ 2 ଗୋଟି ପ୍ରାଇଜର ହକଦାର ହେଇଛୁ। ଏ ଉଦଯାପନୀ ଦିବସରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ଏ କ୍ଲବର ସଭାପତି, ସମସ୍ତ ସଦସ୍ୟବୃନ୍ଦ, ଆମ ଗହଣରେ ଥିବା ଆମ ଘସିପୁରା ନିର୍ବାଚନ ମଣ୍ଡଳୀର ଦଳୀୟ ନେତା ଶମ୍ଭୁନାଥ ରାଉତ ମହୋଦୟ, ଯୁବ ନେତା ଇଞ୍ଜିନିୟର ଦୀପକ ବାବୁ ତଥା ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ ଏବଂ ଏ ଖେଳକୁ ସୁଚାରୁ ରୂପେ ଚଲାଇ ଆସି ଆଜି ଫାଇନାଲ ଦିବସରେ ପହଞ୍ଚାଇଥିବା ଆମର ସମସ୍ତ ରେଫରୀ ମହୋଦୟ, ସାମ୍ବାଦିକ ବନ୍ଧୁ, ଏ ଟାଙ୍ଗରିଆପାଳ ତଥା ଆଖପାଖ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଭାଇ ଭଉଣୀ, ଗୁରୁଜନ, ସମସ୍ତ କ୍ରୀଡ଼ାପ୍ରେମୀ ବନ୍ଧୁଗଣ, ଦର୍ଶକ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏ ପବିତ୍ର ଦିବସରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଦୁଇ ଦଳର ଖେଳାଳିମାନଙ୍କୁ ଏତିକି ମୁଁ କହିବି, ଯେହେତୁ ଏ ପଡ଼ିଆର ଚତୁଃପାର୍ଶ୍ୱରେ ହଜାର ହଜାର ଲୋକ ସୁନ୍ଦର ଖେଳ ଦେଖିବା ପାଇଁ ଚାହିଁ ବସିଛନ୍ତି, ଶୃଙ୍ଖଳାର ସହିତ ଖେଳ ଖେଳିବେ ଏବଂ ସମସ୍ତଙ୍କ ମନକୁ ମୋହିଲା ଭଳିଆ ଅତି ସୁନ୍ଦର ଖେଳ ଦେଖେଇବେ, ଏତିକି କହି ମୋର ଅଛି। ଧନ୍ୟବାଦ। ସମସ୍ତେ ତିଲକେ ୱାରିୟର କ୍ୟାପ୍ଟେନ ମହାଶୟଙ୍କୁ ଅନୁରୋଧ କରିବି, ଆମର ଏଇ ଯୋଉ ନୂଆ ଫିଲ୍ଡ କରାଯାଇଥିଲା, ଆମର 44ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଉ ଗୋଟେ ଆମର ସେ ଗାଁ ପାଖରେ ଯୋଉ ଫିଲ୍ଡ ଥିଲା ସେଥିରେ କରାହେଇକି ଆସୁଥିଲା, ଏ ନୂଆ ପଡ଼ିଆ ଏବଂ ନୂଆ ଜାଗା ଏବଂ ନୂଆ ପରିବେଶ, ସେ ବାବଦରେ ଏବଂ ଆଜି ଯୋଉ ଖେଳ ପରିଚାଳନା କରାଗଲା, ସେ ବାବଦରେ ଆପଣଙ୍କ କ'ଣ ଅନୁଭୂତି, କ'ଣ କିଛି ମତ ମନ୍ତବ୍ୟ ରଖନ୍ତୁ। ହ୍ୟାଲୋ, ବାପୁଜୀ ଯୁବକ ସଂଘ ଟାଙ୍ଗରିଆପାଳ ସମସ୍ତ କର୍ମକର୍ତ୍ତା ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥି ବୃନ୍ଦଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କୁ ଏହି ଚଳିତ ବର୍ଷ ବହୁତ ସୁନ୍ଦର ଭାବରେ ବିତୁ ବୋଲି ମୁଁ ସମସ୍ତ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ତ ଏଇ ଯୋଉ ବାପୁଜୀ ଯୁବକ ସଂଘ ଟାଙ୍ଗରିଆପାଳ ଖୁବ ସୁନ୍ଦର ଭାବରେ ତାର 45ତମ ବାର୍ଷିକ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତାକୁ ଖୁବ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ସେମାନେ ଖୁବ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ଯାହାଫଳରେ କି 48 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ସେଥିରେ ଆମେ 2 ଗୋଟି ପ୍ରାଇଜର ହକଦାର ହେଇଛୁ। ଏଥିପାଇଁ ଆମେ ବହୁତ ଖୁସି। ତଥାପି ପୂର୍ବ ପଡ଼ିଆରେ ଯାହା ଥିଲା ସେ ଖୁବ ସୁନ୍ଦର ପଡ଼ିଆ ଥିଲା। ତ ବର୍ତ୍ତମାନ ସେ ପଡ଼ିଆକୁ ପରିବର୍ତ୍ତନ କରାଯାଇଥିବାରୁ ସେ ନୂତନ ପଡ଼ିଆଟା ଏତେ ଭଲ ହେଇନାହିଁ। ତଥାପି ଆଗାମୀ ବର୍ଷ ସୁନ୍ଦର ଭାବରେ ସଜାଯିବ ବୋଲି ମୁଁ ଆଶା କରୁଛି ଏବଂ କମିଟିକୁ ମଧ୍ୟ ସେଥିପାଇଁ ଧନ୍ୟବାଦ ଦେବି। ସେମାନେ ନୂଆ ପଡ଼ିଆଟାକୁ ସେମାନେ ଖୁବ ସୁନ୍ଦର ଭାବରେ ଖେଳ କରି ପାରିଛନ୍ତି ଆଉ ବହୁତ ଅସୁବିଧା ବି ହୋଇନାହିଁ, ଯାହାଫଳରେ କି ଏତେ ଇଞ୍ଜୁରି ବି ହେଲା ନାହିଁ ନୂଆ ପଡ଼ିଆ ଖରାପ ହେଇଥିବା ସତ୍ତ୍ୱେ। ତ ସେଥିପାଇଁ ପଡ଼ିଆକୁ ବି ବହୁତ ପ୍ରଶଂସା କରିବି, କାରଣ ପଡ଼ିଆ ଖରାପ ହେବା ସତ୍ତ୍ୱେ ବହୁତ ପିଲା ବହୁତ ଭଲ ଭାବରେ ଖେଳିଥିଲେ, ମୁଁ ଦେଖିବାକୁ ପାଇଥିଲି। ତ ସେଥିପାଇଁ ଅଶେଷ ଧନ୍ୟବାଦ ଦେବି ବାପୁ ଯୁବକ ସଂଘ ଟାଙ୍ଗରିଆପାଳକୁ। ତ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ତ ମୋ ସାଙ୍ଗରେ ଟିକେ ହେପି ପୁରାଇ କରିଦେବେ। ତିଲକା ୱାରିୟର୍ସ ଫୁଟବଲ କ୍ଲବ, ହେପି! Thank you. First prize goes to Kalarangi FC. ସମସ୍ତେ କରତାଳିରେ ଆମର କଲରଙ୍ଗି ଏଫସି ସମସ୍ତଙ୍କୁ ଆମକୁ ଖେଳ ଦେଖେଇଛନ୍ତି ଯେ କି ଆମ ବହୁତ ଖୁସିରେ ଲୋକମାନେ ଦେଖି ପାରିଛନ୍ତି ଏବଂ ଆମ ଦର୍ଶକ ମାନଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ କଲରଙ୍ଗି ଏଫସି। ଆମର ଫାର୍ଷ୍ଟ ପ୍ରାଇଜ ବଣ୍ଟନ କରିବେ ଯେ କି ତେଲକୁଇ ନିର୍ବାଚନ ମଣ୍ଡଳୀର ଏମଏଲ ସାର୍ ଡକ୍ଟର ଫକୀର ମୋହନ ନାୟକ ସାର୍। ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ କରିବା। ସୁନ୍ଦର ଖେଳିଛନ୍ତି, ବହୁତ ବହୁତ ଖୁସି। ଫାଇନାଲ ମ୍ୟାଚ୍, ଫାଇନାଲ ମ୍ୟାଚ୍ ଭଳିଆ ହେଲା ଯେ କି ତିଲକା ୱାରିୟର ବି କମ୍ ନୁହନ୍ତି, ତେଲୁଗୁ କଲରଙ୍ଗି ଏଫସି ବି କମ୍ ନୁହନ୍ତି। କଲରଙ୍ଗି ଏଫସି 2-0 ଗୋଲରେ ଚମ୍ପିଆନ ହୋଇଛନ୍ତି ଚଳିତ ବର୍ଷର ଟୁର୍ଣ୍ଣାମେଣ୍ଟରେ। ତାଙ୍କର କ୍ୟାପ୍ଟେନ୍ ମହାଶୟକୁ ମୁଁ ଅନୁରୋଧ କରିବି, ସେ ଏଇ ଯେଉଁ ଖେଳ ହେଲା ଆମର 4 ଦିନ ବ୍ୟାପୀ ଆପଣ ଦେଖିଛନ୍ତି ଏବଂ ପରିଚାଳନା କି ଆଉ ପଡ଼ିଆ ବିଷୟରେ କିମ୍ବା ଆମର ପରିବେଶ ବିଷୟରେ ସେ ବାବଦରେ କିଛି ପ୍ରତିକ୍ରିୟା ପ୍ରକାଶ କରିବେ। ମୁଁ ଧନ୍ୟବାଦ ଦେବି ଟାଙ୍ଗରିଆପାଳ ଫୁଟବଲ କ୍ଲବକୁ। ଏଥିମଧ୍ୟରେ ଆମେ ପ୍ରଥମ ଥର ଚମ୍ପିଆନ ହେଇଛୁ। ସବୁ ବର୍ଷ ଆମେ ଆସୁ, କିନ୍ତୁ ଗ୍ରୁପ ଫାଇନାଲ ଆମେ ହାରିଯାଉ, କିନ୍ତୁ ଏଥର ଆମେ ଭଲ ପରଫର୍ମାନ୍ସ କରି ଆମେ ଜିତିଛୁ, ଚମ୍ପିଆନ ହେଇଛୁ। ଆଉ ଗ୍ରାଉଣ୍ଡରେ ଆମ ଏଇଟା ପ୍ରଥମ ଥର ତ ଟିକେ ଖେଳିବାକୁ ଟିକେ ଅଡୁଆ ଲାଗିଲା। ଆଉ ମନ୍ତ୍ରୀ ସାହେବ କହିଛନ୍ତି ଯେ ଷ୍ଟାଡିୟମ ଟିକେ ବନେଇବେ ବୋଲି, ସେଥିପାଇଁ ଆମେ ମନ୍ତ୍ରୀ ସାହେବଙ୍କୁ ଟିକେ ଧନ୍ୟବାଦ ଜଣେଇବୁ। ଆଉ ଚେଷ୍ଟା କରିବୁ ଯେ ଚମ୍ପିଆନ ହେବାକୁ। ଆଉ ଅପୋନେଣ୍ଟ ବି ଆମର ତିଲକ ୱାରିୟର୍ସ ବହୁତ ଭଲ ଖେଳିଲେ ଆଉ ତାଙ୍କ ଖେଳ ମୋତେ ଭଲ ଲାଗିଲା ତାଙ୍କ, କିନ୍ତୁ କିସ୍ମତ ସାଥ ଦେଲାନି, ସେଇଟା ଆମକୁ ଟିକେ ବହୁତ ଦୁଃଖ ଲାଗିଲା। ସେଥିପାଇଁ ଆମ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ମିଡଫିଲ୍ଡର ଯେ କି ସାନ କୁମାର, ସ୍ପନ୍ସର ବାଇ ତମନ୍ନା ମୋବାଇଲ କେୟାର। ହଁ, ବେଷ୍ଟ ଗୋଲକିପର କଲରଙ୍ଗି ଏଫସି। ହଁ, ଏଇଟା ବି ଡୋନେଟ୍ କରିଛନ୍ତି ତମନ୍ନା ମୋବାଇଲ କେୟାର, ବ୍ରାହ୍ମଣୀପାଳ। କଲରଙ୍ଗି 10 ନମ୍ବର ହୁପେ। ଏ ସବୁ ସ୍ପନ୍ସର କରିଛନ୍ତି ତମନ୍ନା ମୋବାଇଲ କେୟାର, ବ୍ରାହ୍ମଣୀପାଳ। ସାହାଯ୍ୟ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ବେଷ୍ଟ ଆଙ୍କର ଧୋନି। ସବୁର ସ୍ପନ୍ସର ହେଉଛନ୍ତି ଆମ ବାପୁଜୀ ଯୁବକ ସଂଘକୁ ସ୍ପନ୍ସର କରିଛନ୍ତି ତମନ୍ନା ମୋବାଇଲ କେୟାର, ବ୍ରାହ୍ମଣୀପାଳ।